କିଛି ଲୋକ ନିଜର ହୋଇ ସମ୍ପର୍କକୁ ବଢ଼ାଇଥାନ୍ତି ତ କିଛି ଲୋକ ନିଆଁ ହୋଇ ସେହି ସମ୍ପର୍କକୁ ଜଳାଇ ଦେଇଥାନ୍ତି। କାହା ସହିତ ମିତ୍ରତା କରିବା ପୂର୍ବରୁ ଥରେ ବୁଝିନିଅ ଯେ ସେ କାହାର ମିତ୍ର ଅଟେ ଓ କାହାର ଶତ୍ରୁ ଅଟେ। ଦୁଃଖ ତ ବହୁତ ଆସିଥାଏ ଜୀବନରେ, କିନ୍ତୁ ସେଇ ଦୁଃଖ ବହୁତ ବଢ଼ିଯାଏ ଯେତେବେଳେ ତୁମର କହି ନିଜର ତୁମକୁ ଆପଣାଇବାକୁ ମନା କରିଦେଇଥାଏ। ନିଜର ହେବାକୁ ଚାହୁଁଥିବା ଲୋକ କେବେ ପରିସ୍ଥିତିର ଦାସ ହୋଇନଥାନ୍ତି ଏବଂ ପରିସ୍ଥିତିକୁ ଦେଖି ନିଜର ହେବା ପାଇଁ ଚାହୁଁଥିବା ଲୋକ କେବେ ବି ନିଜର ହୋଇନଥାନ୍ତି। ସେହି କଥା ଆମକୁ ବହୁତ ତକଲିଫ ଦେଇଥାଏ, ଯେଉଁ କଥାର ଉତ୍ତରରେ ଆମେ କହିଥାଉ କିଛି କଥା ନାହିଁ। ଯେଉଁ ବ୍ୟକ୍ତିର ଆଖି ତୁମର ଛୋଟ ଛୋଟ କଥାରେ ଓଦା ହୋଇଯାଇଥାଏ, ସେ ବ୍ୟକ୍ତି ହିଁ ପ୍ରକୃତରେ ତୁମର ନିଜର ହୋଇଥାଏ। ଅଧା ଅଧୁରା କଥା ବେଳେବେଳେ ବହୁତ କଷ୍ଟ ଦେଇଥାଏ, ତେଣୁ କିଛି କଥା ନିଜରକୁ କହିନିଅ ଏବଂ କିଛି ନିଜର ବ୍ୟକ୍ତିଠାରୁ ଶୁଣିନିଅ। ହୃଦୟ ବଡ଼ ରଖିବ ତ ଧୀରେ ଧୀରେ ସମସ୍ତଙ୍କର ନିଜର ହୋଇଯିବ। ଦୁନିଆର ସବୁଠାରୁ ମୁସ୍କିଲ କାମ अपने आप से काम रखना। ଯେଉଁମାନେ ଆଜି କରିନପାରନ୍ତି ସେମାନଙ୍କ ପାଇଁ କାଲି କେବେ ଆସିନଥାଏ। ସାହିତ୍ୟ ରଖିଥିବା ଜିନିଷ ଏବଂ ଗୁରୁଜନମାନଙ୍କ କଥା ଜୀବନରେ କେବେ ନା କେବେ ନିଶ୍ଚୟ କାମରେ ଆସିଥାଏ। ପଛପଟେ କହୁଥିବା ଲୋକଙ୍କ କଥା ଶୁଣି ଚିନ୍ତା କରିବ ନାହିଁ, କାରଣ ଛାୟା ଯେତେ ଲମ୍ବା ହେଉନା କାହିଁକି ଶରୀର ଠାରୁ କେବେ ଜିତିପାରେ ନାହିଁ। ଆମକୁ ଯାହା ଇଚ୍ଛା ଲାଗେ ଆମେ ତାହା କରିଥାଉ, କିନ୍ତୁ ତାହା ହୋଇଥାଏ ଯାହା ସେ ଚାହିଁଥାନ୍ତି। ତେଣୁ ତାଙ୍କ ଉପରେ ସବୁବେଳେ ବିଶ୍ୱାସ ରଖି ଆଗକୁ ବଢ଼ି ଚାଲ।